ଭଲ ଲାଗୁଛି ଚୁଡା ଭଜା? ହାଁ? ବଢିଆ। ବଢିଆ। କହୁଥିଲେ ହେଲେ କୋବି କାଇଁ ପକଉଛ, କୋବି ହଉନି ଦାନ୍ତରେ। ଏଇଟା ଗୋଟେ ଆଞ୍ଚରେ ସେ ଢକ ଢକିଆଟେ ନେଇଯାଇଛ। ଓହୋ, ସେମିତି ଖାଉନା, ଆଡଜଷ୍ଟ କରୁନ ଖାଇଲା ଟିକେ। ବେଳକୁ ସବୁଥିରେ ଖାଲି ତମର କଥା। ଖାଇଲା ବେଳକୁ ବୁଲୁଛି। ହଁ, ଖାଇଲା ବେଳକୁ ବୁଲୁଛି। ତମ ହାତ ଗୋଡ ବାହାର କରୁନ ତ, ସେଇଥିପାଇଁ ଖାଇବାକୁ ବୁଲୁଛି ସେ। ଦେଖ, ନାଲି ଚା ହେଇଛି ଆଜି। ନାଲି ଚାରେ ଗୁଡ ପଡିଛି। ଗୁଡ ପଡିକି ଚା ହେଇଛି। ଚା ଖାଇକି ମତେ କୁହ କେମିତି ଲାଗିଲା। ତ ଦିନ ଘରେ ରହିଲେ ଏମିତି ଟାକୁରା ଖାଇବାକୁ ବଢିଆ ନା? ହୁଁ। କମଳ ଗୋଡେଇକି ତମେ ବସିଛ, କମଳ ଗୋଡେଇକି ତମେ ଶୀତ କେତେ ହଉଛି, ଶୀତ। ଏଇ ଗୁଡ ଚା ତ ବଢିଆ ଲାଗୁଛି। ଆଉ ତମେ ମନା କରୁଛ, ଖାଲି ଚିନି ଗୁଡାକ ଖାଉଛ। ଚିନି ଗୁଡାକ ହଉଛି ହ୍ୱାଇଟ ପଏଜନ ନା। ଆଉ ସବୁବେଳେ ଗୁଡ ବ୍ୟବହାର କର। ନାଇଁ, ଆଉ ତମେ ଚିନିରେ ଚା ପକେଇବନି। ଚିନିରେ ଚା ପକେଇବିନି ନା? ସବୁବେଳେ ଚାରେ ଚିନି ପକେଇବିନି। ହଁ, ଗୁଡ ଚାହା କରିବ। ଏ ବଢିଆ ଲାଗୁଛି ଗୁଡ ଚା। ହଁ, ସବୁ ଗୁଡ, ସବୁଥିରେ ଗୁଡ ଖା। ଚୁଡାରେ ବି ଗୁଡ ଖା, ସବୁଥିରେ ଗୁଡ ଖା। ଏବେ ତ ବଢିଆ ଗୁଡ ପଳେଇ ଆସିଲାଣି, ଅସୁବିଧା କଣ ଅଛି? ଗୋଲମରିଚ ପକେଇଛ, ଚା ଟା ଜମି ଗଲା। ଆଉ ଚା ବଢିଆ ହେଇଛି ତାହେଲେ ନା? ହଉ, ମତେ ଆଜି ଗୋଟେ ପ୍ରାଇଜ ଦବ ଆଉ। ଜମି ଗଲା। ହଁ। ଚା ସାଙ୍ଗରେ ଔଷଧୀୟ ଚାଟେ ହେଇଛି ଆଉ ଥଣ୍ଡା ତମର ଏବେ ଛାଡିଯିବ ଆଉ। ଓ, ଚାଟା ଏମିତି ତମେ କରିଛ ଯେ ମୋ ଆଖି ନାକରୁ ପାଣି ବୋହିଗଲାଣି। କଣ ପକେଇଛ ଚାହାରେ ଝିଅ? ଚାରେ ପକେଇଛି ଜୁଆଣି, ଅଦା, ତେଜପତ୍ର, ଲୁଣ ଟିକେ, ଗୁଡ ଆଉ ଚାପତି ପଡିଛି। ବହୁତ ସମୟ ଫୁଟା ହେଇଛି ଆଉ। ଓ, ଏମିତି ଚାହା ସବୁଦିନ କରିକି ଦବ ତା ଆଉ ସାଙ୍ଗରେ- ଚୁଡା ଭଜା ବି, ଚୁଡା ଭଜାରେ ବି ପଡିଛି କୋବି, ଗ୍ରୀନ ମଟର, ଅଦା, ପିଆଜ, କଞ୍ଚା ଲଙ୍କା। ସିଏ କେମିତି ଲାଗୁଛି? ଓ, ଫାର୍ଷ୍ଟ କ୍ଲାସ୍, ଭଲ ଲାଗେ। ଫାର୍ଷ୍ଟ କ୍ଲାସ୍ ନା? ଏମିତି ତମକୁ ଭଲ ଭଲ ଖାଇବାକୁ ଦେଲେ ବଢିଆ ଆଉ, ନା? ତମକୁ ଯେ ଯେତେ କଷ୍ଟ ହଉ, କିନ୍ତୁ ତମକୁ ଆଉ ତମେ ନଥିଲା ବେଳେ ମୋର ପଖାଳ ପାଣିରେ ସରିଯାଉଛି। ଓ ହଉ, ତୁମେ ଖାଅ, ଶାନ୍ତି ହୁଅ। ତମେ ଶାନ୍ତି ହେଲେ ଘର ଶାନ୍ତି ହବ। ଜୟ ଜଗନ୍ନାଥ।